ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟେଇ ଜାନୁଆରୀ 22ରେ ଭବ୍ୟ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ଭୁବନେଶ୍ୱରରେ ଆଜି ଅକ୍ଷତ କଳସ ଆସି ପହଞ୍ଚିଛି। ତ ଯଦି କହିବା ସମସ୍ତେ ବହୁତ ଧୁମଧାମରେ ସ୍ୱାଗତ କରିଛନ୍ତି, ଫୁଲ ଏବଂ ତା ସହିତ ବନ୍ଦାପନା କରି ସ୍ୱାଗତ କରିଛନ୍ତି। ରସୁଲଗଡ଼ରୁ ଏହି ଅକ୍ଷତ କଳସ ବାହାରି ବିଭିନ୍ନ ସ୍ଥାନ ଯାଇଥିଲା ଏବଂ ପରେ ରାମ ମନ୍ଦିରରେ ପହଞ୍ଚିଥିଲା। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ସ୍ୱାଗତ ଆଜି କରାଯାଇଛି? ବହୁତ ଭବ୍ୟ ଭାବରେ ସ୍ୱାଗତ କରାଯାଇଛି। ଲୋକଙ୍କର ଉତ୍କଣ୍ଠାର ସୀମା ନାହିଁ, ତ ଅନେକ ଉତ୍କଣ୍ଠା ଆମେ ଦେଖିବାକୁ ପାଉଛୁ। ତ ଆମେ ଆଗ୍ରହ କରିବୁ ହିନ୍ଦୁ ସମାଜରୁ ଏଇଭଳି ଉତ୍କଣ୍ଠା ରହିବ, ଆଗ୍ରହ ମଧ୍ୟ ରହିବ। ରାମଲାଲାଙ୍କ ମନ୍ଦିର ଦର୍ଶନ କରିବା ପରିପ୍ରେକ୍ଷୀରେ ହେଉ କିମ୍ବା ରାମଲାଲାଙ୍କର ଯେଉଁଦିନ ମନ୍ଦିରର ପ୍ରତିଷ୍ଠା ହେବ, ପ୍ରତିଷ୍ଠା ଦିନ ନିଜ ଘରେ ଯଜ୍ଞ କରିବେ ଏବଂ ନିଜ ଘରେ ପୂଜା ଅର୍ଚ୍ଚନା କରିବେ ଏବଂ ନିକଟସ୍ଥ ମନ୍ଦିରରେ ଯଜ୍ଞ କରାଯିବ, ସେ ଯଜ୍ଞରେ ସାମିଲ ହେବେ ଏବଂ ଯଜ୍ଞ କରିବେ ଏବଂ ସନ୍ଧ୍ୟା ସମୟରେ ଏକ ଦୀପଦାନ କରି ସାରା ଦୁନିଆକୁ ଏକ ଦୀପାବଳି ପର୍ବ ବନାଉଛୁ ବୋଲିକି ଦର୍ଶାଇ ଦେବେ। ଏବଂ ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆମର ଏ ଅକ୍ଷତ ଏବଂ କରପତ୍ର ଏବଂ ରାମଲାଲାଙ୍କର ଫଟୋ ପ୍ରତ୍ୟେକ ପରିବାରରେ ଆମେ ପହଞ୍ଚାଇବାକୁ ପ୍ରୟାସ କରିବୁ। ପ୍ରତ୍ୟେକ ପରିବାରରେ ଆମେ ଯେଉଁଭଳି ଭାବରେ ନିଧି ସଂଗ୍ରହ କରୁଥିଲୁ, ଯେଉଁ ନିଧି ସଂଗ୍ରହ ହୋଇଥିଲା ସେ ନିଧିରେ ଆମର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ସେ ଯେଉଁମାନେ ନିଧି ଦେଇଥିଲେ ସେ ନିଧି ବିନର୍ବ୍ୟୟ ହୋଇନାହିଁ, ସେ ନିଧି ପ୍ରକୃତ ଉପଯୋଗ ହୋଇକି ମନ୍ଦିର ତିଆରି ହୋଇଛି। ସେ ମନ୍ଦିରକୁ ଆପଣମାନେ ଯାଇ ଦର୍ଶନ କରନ୍ତୁ। ଜାନୁଆରୀ 25 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ଅଛି। ଜାନୁଆରୀ 25 ପରେ ଆପଣ ଯେଉଁଦିନ ହେଉ ଯାଇ ଅଯୋଧ୍ୟାରେ ଆପଣ ଦର୍ଶନ କରିପାରିବେ। ପ୍ରତିକ୍ରିୟା ନେବା ମ୍ୟାଡ଼ାମ, କେମିତି କ'ଣ ବ୍ୟବସ୍ଥା ରହିଛି? ଜୟ ଶ୍ରୀରାମ। ଆମେ କଟକରୁ ବାହାରିଛୁ, ଆଉ ଏତେ ଏକ୍ସପେକ୍ଟେସନ୍ ନଥିଲା କି ଏତେ ସପୋର୍ଟ ମିଳିବ ସମସ୍ତଙ୍କର। ଆକ୍ଚୁଆଲି ଆମେ ଏଇଟା ହିଁ ଆହ୍ୱାନ ଦେଉଛୁ ଯେ ସେକେଣ୍ଡ ଦୀପାବଳି ମନାଯାଉ 22 ଜାନୁଆରୀ ଦିନ। ସେଥିପାଇଁ ଆମେ ଯେମିତି ଭାଇ ଅଲରେଡ଼ି କହିସାରିଲେଣି, ସବୁ ଘରେ ଆମେ ଅକ୍ଷତ ପହଞ୍ଚେଇବୁ। ଯିଏ ଦାନ ଦେଇଥିଲେ, ଯିଏ ଦାନ ନ ବି ଦେଇଥିଲେ, ସମସ୍ତଙ୍କ ଘରେ ଯାଇକରି ଆମେ ଏଇଟା ଇନ୍ଭିଟେସନ୍ ଦେବୁ। ଆଇଦର ସେମାନେ 22 ଜାନୁଆରୀ ପରେ ଅଯୋଧ୍ୟା ଯିବେ, କିଛି ନହେଲେ ଘରେ ଦୀପାବଳି ମନେଇବେ 5ଟା ଦୀପ ଜାଳିକରି। ତା ବାଦ ଆମେ ବିଭିନ୍ନ ବସତିର ବିଭିନ୍ନ ମନ୍ଦିର ସହିତ ବି ଆମେ ଯୋଗାଯୋଗ କରିବା ଷ୍ଟାର୍ଟ କରିସାରିଲୁଣି। ସବୁ ମନ୍ଦିରର ଅର୍ଥ ଆର୍ଥିକ ସମ୍ବଳ ହିସାବରେ ଆଇଦର ସେଠି ଯଜ୍ଞ ହେବ, ନହେଲେ ଗୋଟେ ଲାଇଭ୍ ପ୍ରୋଜେକ୍ଟର ଲଗା ହେଇକରି ହେବ। ଆମେ ସେଠି ପ୍ରସାଦ ବି ଆମେ ବଣ୍ଟନ କରିବୁ। ସେଥିପାଇଁ ଅଲରେଡ଼ି ଆମର ପ୍ରିପାରେସନ୍ ଷ୍ଟାର୍ଟ ହୋଇଗଲାଣି 22 ଜାନୁଆରୀ ପାଇଁ। ପ୍ରତିକ୍ରିୟା ନେବେ, କ'ଣ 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 ସବୁ ବ୍ୟବସ୍ଥା ରହିଛି ଏବଂ ଏଇ ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ କେତେ ଜାଗା ଆପଣ ବୁଲିଲେଣି ଏବଂ ଭୁବନେଶ୍ୱର ପରେ କେଉଁ କେଉଁ ଜାଗା? ଟୋଟାଲ ଏଇଟା ଭାରତ ବର୍ଷର ପ୍ରୋଗ୍ରାମ, ଏଇଟା ହିନ୍ଦୁମାନଙ୍କର ଗର୍ବ ଆଉ ଗୌରବର ବିଷୟ। ସମସ୍ତେ ହିନ୍ଦୁମାନେ ଅପେକ୍ଷା କରିଥିଲେ କେଉଁ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେବ, ଏଇଟା ଅପେକ୍ଷାର ଅନ୍ତ ଆଜି ଘଟିଛି। 500 ବର୍ଷ ଯେଉଁ ଅପେକ୍ଷା ଥିଲା ତା'ର ଅନ୍ତ ଆଜି ଘଟିଛି। ଏ ଯେଉଁ ଅନ୍ତ ଘଟିଛି, ଏହା ଟୋଟାଲ ସମଗ୍ର ଭାରତବର୍ଷରେ ଥିବା 100 କୋଟି ହିନ୍ଦୁ ପରିବାରରେ ଆମେ ପହଞ୍ଚିବା। ପହଞ୍ଚେଇକି ଲୋକମାନେ ଜାଣିଛନ୍ତି, ଏଠି କିଛି କହିବାକୁ ପଡ଼ିବନି। 22 ତାରିଖ ଦିନ ଯେଉଁଭଳି ଭାବରେ ଆମର ରାମଚନ୍ଦ୍ର ବନରୁ ଯେତେବେଳେ ଅଯୋଧ୍ୟାକୁ ଫେରିଲେ ସେଦିନ ଆମର କ'ଣ ନା ଦୀପାବଳି ଚାଲିଛି, ସେଇଭଳି ଭାବରେ ପୁନଃ ଦୀପାବଳି ଚାଲିବ। ପୁନଃ ରାମଚନ୍ଦ୍ର ଫେରିଲେ ପୁନଃ ଦୀପାବଳି ସମସ୍ତ ଲୋକ ଜାଣିଛନ୍ତି, ଘରେ ପାଳନ କରିବେ। ଆମେ ଖାଲି ନିମିତ୍ତ ମାତ୍ର ଲୋକ ପାଳନ କରୁଛନ୍ତି ବୋଲି ଆମେ ଆସିଛୁ, ଲୋକ ସବୁ ତାଙ୍କ ଘରେ ପାଳନ କରିବେ, ଆମେ ଏଗୁଡ଼ାକ ଖାଲି ବାର୍ତ୍ତା ପହଞ୍ଚେଇ ଦେବୁ। ଆମେ ଯେମିତି ହନୁମାନ ଦୂତ ଥିଲା ରାମଙ୍କର, ଆମେ ସେଇଭଳି ଭାବରେ ରାମଙ୍କର ଚାକର ହିସାବରେ ଆମେ ସମସ୍ତଙ୍କ ଘରେ ଖାଲି ପହଞ୍ଚେଇବା ଆମର ହେଉଛି କାମ, ଆଉ କିଛି ନାହିଁ। ନିହାତି ଭାବରେ ନୀଳିମା, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତେ କିଭଳି ଭାବରେ ଏଇ ମନ୍ଦିର ପ୍ରତିଷ୍ଠା ସମୟରେ ଜାନୁଆରୀ 22ରୁ 25 ମଧ୍ୟରେ ନିଜ ଘରେ 5ଟି ଦୀପ ଜାଳିବେ ଏବଂ ତା ସହିତ ଯଜ୍ଞ ପୂଜାପାଠ କରିବେ ଏବଂ ଶାକାହାରୀ ଖାଇବେ ବୋଲି ସେ ସବୁ ଲୋକଙ୍କୁ ବୁଝାଇବା ସହିତ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।